ଏବେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଯେକୌଣସି ଫାଇଲ୍ ସେଣ୍ଡ କରି 1000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ତ ଆପଣମାନେ କେମିତି ପାଇବେ? ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ପ୍ରୋସିଜର୍ କହିବି। ତ ଏଥିପାଇଁ ଆପଣଙ୍କ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ପ୍ଲେ ଷ୍ଟୋର୍ ଯାଇ ଫାଇଲ୍ସ ଗୋ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ମୋ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦିଆହେଇଛି, ଆପଣ ସେଠୁ ଯାଇ ଡାଉନଲୋଡ଼୍ ବି କରିପାରିବେ। ତାପରେ ଆପଣ ଫାଇଲ୍ସ ଗୋ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ଏଠି କଣ୍ଟିନ୍ୟୁ ଆସୁଛି। ତ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଯେଉଁ ଯେଉଁ ପରମିସନ୍ ମାଗୁଛି ଆପଣ ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଫାଇଲ୍ସ ଗୋ ଆପଣଙ୍କର ଇଣ୍ଟରଫେସ୍ ଆପ୍ଲିକେସନ୍ ଇଣ୍ଟରଫେସ୍ ଓପନ୍ ହୋଇଯାଇଛି। ତ ଏଠି ଆପଣ 3 ଅପ୍ସନ୍ ଦେଖାଯାଉଥିବ, ତଳେ 3 ଅପ୍ସନ୍ ଦେଖାଯାଉଥିବ। ତ ଆପଣ ଏଠି ସେୟାର ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଫାଷ୍ଟ ଆପଣଙ୍କୁ ଗୁଗୁଲ୍ ପେରେ ଲିଙ୍କ୍ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଆପଣ ଜେଣ୍ଡର ଯେମିତି କାମ କରେ ଆପଣ ଫାଇଲ୍ସ ଗୋ ବି ସେମ୍ ଜିନିଷ କାମ କରିବେ। ଆପଣ ଫାଇଲ୍ସ ଆଣିପାରିବେ, ପଠାଇ ପାରିବେ। ଆପଣ ଜେଣ୍ଡର ଯେମିତି କରନ୍ତି ଏଥିରେ ମଧ୍ୟ ସେମିତି କରିପାରିବେ। ତ ଫାଷ୍ଟ ଆପଣ ଗୁଗୁଲ୍ ପେ ଲିଙ୍କ୍ କରିବାକୁ ପଡ଼ିବ। ତ ଏଥିପାଇଁ ଆପଣ ଦେଖନ୍ତୁ ଏଠି ଷ୍ଟାର୍ଟ ଯେଉଁ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ପେରେ ଯେଉଁ ଜିମେଲ୍ ଆଡ଼୍ରେ ଦେଇଛନ୍ତି ଆପଣ ସେଠି ଆସିଯିବ। ଆପଣ ଏଠି କଣ୍ଟିନ୍ୟୁ ଚାର୍ଜ ଆପଣ ନାଁ ଆସିଯିବ, ଆପଣ ଏଠି କ୍ଲିକ୍ କରିବେ। ତ ଏଠି ମୋର ଏବେ ଗୁଗୁଲ୍ ପେ ଦ୍ୱାରା ଲିଙ୍କ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏବେ ଗୁଗୁଲ୍ ପେରେ ଏଠି ମୁଁ ଏବେ ଲିଙ୍କ୍ କରିଦେଇଛି। ତ ଆପଣମାନେ କେମିତି ଜାଣିବେ ଗୁଗୁଲ୍ ପେରେ ଲିଙ୍କ୍ ହେଲା ବୋଲି? ତ ଆପଣ ଏଠି ଯେଉଁ ଷ୍ଟାର୍ଟ ଅପ୍ସନ୍ଟି ଆସୁଥିଲା, ତ ଏବେ ଦେଖନ୍ତୁ ଏ ଷ୍ଟାର୍ଟ ଅପ୍ସନ୍ଟି ଏବେ ଲିଭି ଯାଇଛି। ତ ଏଠି ଲେଖିଛି ସେଣ୍ଡ ଏ ଫାଇଲ୍ ଟୁ ଷ୍ଟାର୍ଟ ଅର୍ଣ୍ଣିଙ୍ଗ ରିୱାର୍ଡ଼। ତ ମାନେ ଏବେ ଆପଣ ଯଦି ଆପଣଙ୍କ ସାଙ୍ଗର ଯଦି ତାଙ୍କ ମୋବାଇଲରେ ଫାଇଲ୍ସ ଗୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଏବଂ ତାଙ୍କୁ ଯେକୌଣସି ଆପଣଙ୍କ ଫାଇଲ୍ ପଠାଇବେ, ଆପଣ ଜେଣ୍ଡରରେ ଯେମିତି ପଠାନ୍ତି ଆପଣ ସେମିତି ଫାଇଲ୍ସ ଗୋରେ ବି ଆପଣ ସାଙ୍ଗମାନଙ୍କୁ ସେଣ୍ଡ ଫାଇଲ୍ ପଠାଇବେ। ତ ଆପଣଙ୍କୁ ଗୁଗୁଲ୍ ପେ 100 ଟଙ୍କାର ସ୍କାଚ୍ କାର୍ଡ଼ ଦେବ। ତ ଆପଣ 100 ଟଙ୍କା ସେ ସ୍କାଚ୍ କାର୍ଡ଼କୁ ସ୍କାଚ୍ କରିବେ, ତ ଆପଣ 100 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ତ ଆପଣ ଆପଣଙ୍କ ମୋବାଇଲରେ 10 ଥର ଯାଏ କରିପାରିବେ, ମାନେ ଆପଣ 10 ଥର ଯାଏ ଗୁଗୁଲ୍ ପେ ଆପଣଙ୍କୁ 100 ଟଙ୍କାର ସ୍କାଚ୍ କାର୍ଡ଼ ଦେବ। ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଯଦି ଆପଣଙ୍କ ସାଙ୍ଗ ଫାଇଲ୍ସ ଗୋ ଡାଉନଲୋଡ଼୍ କରି ଆପଣ ସେ ଅଲରେଡ଼ି 100 ଟଙ୍କାର ସ୍କାଚ୍ କାର୍ଡ଼ ପାଇସାରିଛନ୍ତି, ତ ଆପଣଙ୍କୁ ସ୍କାଚ୍ କାର୍ଡ଼ ଦିଆହେବନି। ଆପଣଙ୍କୁ ଖୋଜିବାକୁ ପଡ଼ିବ ଆପଣ ଯେଉଁ ସାଙ୍ଗ ଆପଣଙ୍କ କୌଣସି ସ୍କାଚ୍ କାର୍ଡ଼ ପାଇନାହିଁ କିମ୍ବା ଫାଇଲ୍ସ ଗୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିନାହିଁ। ତ ଆପଣଙ୍କୁ ସେହି ସାଙ୍ଗମାନଙ୍କୁ ଫାଇଲ୍ ପଠାଇବାକୁ ପଡ଼ିବ। ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଗୁଗୁଲ୍ ସ୍କାଚ୍ କାର୍ଡ଼ ଦେବ, ଆପଣଙ୍କୁ 10ଟି ସ୍କାଚ୍ କାର୍ଡ଼ ଦେବ। ତ ଏଠି ଆପଣ ଏବେ ମୁଁ ଆପଣଙ୍କୁ 2 ମୋ ମୋବାଇଲର ସ୍କ୍ରିନ୍ ଦେଖାଇବି। ତ ଏଥିରେ ଆପଣଙ୍କୁ ମୁଁ ଏବେ ଫାଇଲ୍ ସେଣ୍ଡ କରି ଦେଖାଇବି। ଏବେ ଆପଣମାନେ ମୋ 2 ମୋବାଇଲର ସ୍କ୍ରିନ୍ ଦେଖିପାରୁଥିବେ। ତ ଆପଣ ଗୋଟିଏ ମୋବାଇଲର ସେଣ୍ଡ ମାରିଲେ ଆଉ ଗୋଟେ ମୋବାଇଲର ରିସିଭ୍ ମାରିବେ। ତ ଆପଣ ଯେମିତି ଜେଣ୍ଡରରେ ସେମିତି କରନ୍ତି, ଜେଣ୍ଡରରେ ସେଣ୍ଡ କରନ୍ତି, ତ ଆପଣ ଏଥିରେ ସେମ୍ ସେମିତି ସେଣ୍ଡ କରିପାରିବେ। ତ ଦେଖନ୍ତୁ ମୁଁ ଏ ମୋବାଇଲର ସେଣ୍ଡ ମାରୁଛି ଏବଂ ଆର ମୋବାଇଲର ରିସିଭ୍କୁ ମାରୁଛି। ତ ଏଠି ଆପଣଙ୍କୁ ଯେଉଁ ଯେଉଁ ପରମିସନ୍ ମାଗିବ ଆପଣ ଦେଇଦିଅନ୍ତୁ। ତ ଆପଣ ଯଦି ରେଡ଼ମି ସେଟ୍, ତ ଏଠି ଆପଣଙ୍କୁ ଆଲାଓ ମୋଡ଼ିଫାଏ ସିଷ୍ଟମ୍ ସେଟିଂ ଉପରେ ଏନେବଲ୍ କରିବାକୁ ପଡ଼ିବ ଏବଂ ଏଠି ଆଲାଓ ମାଗୁଛି, ତ ଆପଣ ଏଠି ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ମୁଁ ଫାଷ୍ଟ ଥର ପାଇଁ ଆପଣ ଡାହାଣ ପଟେ ମୋବାଇଲ ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ ଥର ପାଇଁ ଆପଣଙ୍କ ରେଜିଷ୍ଟର କରିଛି, ସେଥିଯୋଗୁଁ ମୋତେ ଏବେ ଆଲାଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ବାମ ପଟେ ଯେଉଁ ମୋବାଇଲ ଦେଖିପାରୁଛନ୍ତି, ତ ମୁଁ ଏଥିରେ ଅଲରେଡ଼ି ରେଜିଷ୍ଟର କରିସାରିଛି। ତ ଏଠି ଆପଣ ଯେଉଁ ଯେଉଁ ପରମିସନ୍ ମାଗୁଛି ଆପଣ ପରମିସନ୍ ଦେଇଦିଅନ୍ତୁ। ତ ଏଠି ଫାଷ୍ଟ ପାଇଁ ଆପଣଙ୍କ ନାଁ ପଚାରିବ, ଆପଣଙ୍କ ଏଠି ଆପଣଙ୍କ ନେମ୍ ଏଠି ଦେଇଦିଅନ୍ତୁ ଏବଂ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କିଛି ସମୟ ପରେ ଏଠି କନେକ୍ଟ ହେଇଯିବ। କନେକ୍ଟ ହେଲା ମାତ୍ରେ ଆପଣ ଏ ମୋବାଇଲରୁ ଏ ମୋବାଇଲ କିମ୍ବା ଏ ମୋବାଇଲ ଆପଣ ଗୋଟେ ଫାଇଲ୍ ସେଣ୍ଡ କରନ୍ତୁ। ତାପରେ ଆପଣଙ୍କୁ ଫାଇଲ୍ସ ଗୋ ଗୋଟେ 100 ଟଙ୍କିଆ ସ୍କାଚ୍ କାର୍ଡ଼ ଦେବ। ଆପଣ ଗୁଗୁଲ୍ ପେରେ ଯାଇକିରି ତାକୁ ସ୍କାଚ୍ କରିପାରିବେ। ମୁଁ ଆପଣଙ୍କୁ ଏବେ ଟୋଟାଲି ଆପଣଙ୍କୁ ଦେଖାଇବି। ତ ଏଠି ଦେଖନ୍ତୁ ଆସିଯାଇଛି ମୋର।
तो ये आप जो डेब लिखाई ये आपको क्लिक करके पड़ो आप ना भी ये आसो आप ना पर क्लिक करूँ ये कनेक्टिंग हो तो देखो कनेक्ट हो जाए तो आप मोबाइल देखो ये कनेक्ट आसगे आप कनेक्ट पर क्लिक करें आप दुईट मोबाइल कनेक्ट हो तो आप देखिपारे मोर कनेक्ट हो जा तो मुझे आपन को गोटे फाइल सेंड कर देख तो देखो मुझे फाइल सिलेक्ट कर करदेज और सेंड उपर क्लिक करदेवि तो आप जो वीडियो हो आप्स हो इमेज हो जो फाइल सेंड कर पारे तो देखो मुझे सेंड कर देपर मोबाइल भी आसी जा तो देखो मुझे गोटे फाइल से सेंड कर देजी तो अबे मु बैक को चली आसवि तो देखो ये मोर आसी जा देखिए मोर व्यू रिवार्ड तो ये आपमी फाइल सेंड करेंगे तो ये भी आप व्यू रिवार्ड तो आप व्यू रिवार्ड भी क्लिक करेंगे आपन को डायरेक्ट आपंकर गूगल पे आप्लिकेसन को नहीं जी तो आपठी रिवार्ड सेक्शन जा आपर ए सौटा स्क्राच कर स्क्राच करेंगे तो मुझे आपको देखे देखिए आपको व्यू रिवार्ड्स ऑप्शन आसो तो ये आपन को क्लिक करके पड़ो तो मुझे क्लिक करदे तापर आसीज आपटा आउ पाइबे तो देखो मुझे मोबाइल मुझे अलरेडी दी जन को ये सेंड करदे मोर दुईटा शहटा स्क्राच कर आसी जाए मोर ए आठटा बाकी अच्छी तो आप दसटा लेखा पाइपर तो ये एवं बाम गोटे मोबाइल मुझे नुआ खोली तो मोर ए नौटा स्क्राच कर बाकी अच्छी तो ये क्लेम उठ गूगल पे उपर क्लिक करेंगे तो देखो मुझे क्लेम उठ गूगल पे उपर क्लिक करदे तो ये किसी समय लोडिंग हे और आपको गूगल पे को नहींज तो आप डायरेक्ट भी गूगल पे आप्लिकेसन जा रिवार्ड अप्सन देखिपर तो मुझे आपको देखे दूसरी देखिपारे दुईट मोबाइल गूगल पे आप्लिकेसन खोली जाइए तो आप रिवार्ड अप्सन को ये क्लिक करा पड़ो तो आप देखिपारे जो रिवार्ड अप्सन लिखाई है तो आप तर को स्वाइप करेंगे तो ये रिवार्ड अप्सन आसो आप रिवार्ड अप्सन उपर क्लिक करूँ तो ये आप देखिपारे मो दुईट मोबाइल फाइल्स गो आप्लिकेसन मु फाइल सेंड कली और ये मोर स्क्राच कर आसी जा तो मुझे आप स्क्राच कर देखे दूसरी आप देखिपारे मुझे जो नुआ मोबाइल खोली तो ये मोर एक टाँग पाई देखो मोर एटे एक टाँग आसी जाए तो एपटे देखो मोर ए मोबाइल मुझे अलरेडी दुईट मुझ स्क्राच कर पाई सारी एवं मुझ 36 टाँग एवं मोर मत मुझ सारी तो आप देखिपारे मो ए मोबाइल 36 टाँग ए मोबाइल 21 टाँग जहाँ भी आपको 100 टाँग भितर आपड़ सौ टाँग सेंड करदे गूगल पे रे तो आपको स्क्राच कर मिलूथ तो आपको किसी भी टाँचा आपार ना कि जहाँ भी आपको किसी ग्यारंटी आप 100 टाँग भितर ही पाइबे तो आप देखिपारे गोटे मुझे 21 टाँग और गोटे 36 टाँग मुझे सारी तो आपण मैंने इमिटी फाइल शिखो को डाउनलोड करूँ आप मोबाइल एवं आप कौन फाइल सेंड कर दिंटू और आपन 100 टाँग पर्यटन स्क्राच कार्ड पाइपर 100 टाँग 10 टा स्क्राच कार्ड पाइपर आप 1000 टाँग पर्यटन एमती आपर।